ଆସନ୍ତାକାଲି ମକର ସଂକ୍ରାନ୍ତି ପୁଣ୍ୟତିଥି। ଆସନ୍ତାକାଲିଠାରୁ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଊର୍ଦ୍ଧ୍ୱମୁଖୀ ଗତି ହେତୁ ଋତୁଶ୍ରେଷ୍ଠ ବସନ୍ତ ପ୍ରାରମ୍ଭ ହେବ ଏବଂ ଏହି ପବିତ୍ର ଦିନଠାରୁ ଦିନ ବଡ଼ ଓ ଉତ୍ତପ୍ତ ହେବା ଆରମ୍ଭ କରିବ। ପୌରାଣିକ ପରମ୍ପରା ଅନୁସାରେ ସଜ ଫସଲ ଅମଳ ନିମନ୍ତେ ଏହା ଅତ୍ୟନ୍ତ ଶୁଭ ଦିନ। ଚାଷୀମାନେ ଏହି ଦିନ ନିଜ ନିଜର ନୂତନ ଫସଲ ଅମଳ କରି ମକର ଚାଉଳ ନାମକ ଏକ ସ୍ୱତନ୍ତ୍ର ପ୍ରସାଦ ପ୍ରସ୍ତୁତ କରି ଦେବାଦେବୀଙ୍କ ନିକଟରେ ନୈବେଦ୍ୟ ଲଗାନ୍ତି। କିମ୍ବଦନ୍ତୀ ଅନୁଯାୟୀ ଏହି ପୁଣ୍ୟତିଥିରେ ଶ୍ରଦ୍ଧାଳୁମାନେ ପ୍ରାତଃକାଳେ ନଦୀ ତୁଠରେ ବୁଡ଼ ପକାଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତି। ଓଡ଼ିଶାର ପ୍ରମୁଖ ସୂର୍ଯ୍ୟ ମନ୍ଦିରମାନଙ୍କରେ ଏହି ପର୍ବ ଉତ୍ସବମୁଖର ହୋଇ ଉଠେ ତଥା ମକର ମେଳା ଅନୁଷ୍ଠିତ କରାଯାଇଥାଏ। ପଶ୍ଚିମ ଓଡ଼ିଶାରେ ଏହି ଦିନ ବନ୍ଧୁତ୍ୱର ଏକ ଅଭୂତପୂର୍ବ ଆକର୍ଷଣୀୟ ମିଳନ ଦେଖିବାକୁ ମିଳେ। ପବିତ୍ର ମକର ସଂକ୍ରାନ୍ତିର ଶୁଭ ଦିନରେ ସମସ୍ତ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜୟ ଜଗନ୍ନାଥ।